ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଥାନାରେ କାର୍ଯ୍ୟରତ ଜଣେ ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ ସାଙ୍ଘାତିକ ଅଭିଯୋଗ। ଜଣେ ନିରୀହ କଂସା ଓ ପିତ୍ତଳ ବ୍ୟବସାୟୀଙ୍କ ଉପରେ ମିଥ୍ୟା ମାମଲା ରୁଜୁ କରିବା ସହ ଶାରୀରିକ ନିର୍ଯାତନା ଦେଉଥିବା ବ୍ରହ୍ମପୁର ଡିଆଇଜିଙ୍କ ନିକଟରେ ଅଭିଯୋଗ କରିବା ସହ ନ୍ୟାୟଭିକ୍ଷା କରିଛନ୍ତି ବାବୁଲା ନାୟକଙ୍କ ପରିବାର। ଅନ୍ୟପଟେ ଡିଆଇଜି ଏହି ଘଟଣାକୁ ଗୁରୁତ୍ୱର ସହ ନେଇଛନ୍ତି। ବାବୁଲା ନାୟକଙ୍କୁ ଶାରୀରିକ ନିର୍ଯାତନା ଦିଆଯାଇଛି କି ନାହିଁ ତାହାର ତଦନ୍ତଭାର ଏସ୍ଡିପିଓଙ୍କୁ ଦେଇଛନ୍ତି। ଯଦି ଘଟଣା ସତ୍ୟ ହୋଇଥାଏ ତେବେ ଦୋଷୀଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଡିଆଇଜି କହିଛନ୍ତି। ଆମେ ହୋଲସେଲ ଲୋକ ଠାରୁ ଆଣିକିରି ବ୍ୟବସାୟ କରୁଛୁ। ହୋଲସେଲ ଲୋକଟା ହେଉଛି ନାଁ ହେଉଛି ଆଲୋକ ସାହୁ। ସେ ଚଢ଼ା ଦରରେ ଦେଲା ବୋଲି ଆମର ଟିକେ ମନ ଉଣା ଆଣିଲୁ ନାହିଁ। ଅନ୍ୟ ବ୍ୟବସାୟଠୁ ଆଣିକି ଆମେ ବ୍ୟବସାୟ କଲୁ। ସେ ହିସାବରେ ସେ ରାଗରେ ଦୁଇ ତିନି ଥର ଆସିକି ଗାଳି ଗୁଲଜ କଲା। ଗାଳି ଗୁଲଜ କଲାକୁ ଖାମଖିଆଲରେ ରହିଗଲୁ। ତାପରେ ଆଉ ଥରେ ଆସିକିନା ପୋଲିସରେ ସେ ଏଫଆଇଆର ଦେଇଦେଇଛି। ଆମେ ତାର ଚୋରେଇକି ନେଇଛୁ ବୋଲି ଆଲୋକ ସାହୁଠୁ ବେପାର କରିବାର 2 ବର୍ଷ ହେଲା। ମୁଁ ଏବେ ବର୍ଷେ ହେଲା ବନ୍ଦ କରିଦେଲି। ବନ୍ଦ କଲା ପରେ ମୋତେ ଧମକ ଦେଇକି ନବୁନୁ କମାଇଲି କି ଦେଖିବା ତତେ କିଏ ବଞ୍ଚେଇବ ବୋଲିକି ଧମକ ଦେଲା। ତାପରେ ଏବେ 25/9/2020 ସେଇଦିନ ଥାନାରେ ଯାଇକି ଏଫଆଇଆର ଦେଇଛି ଆଲୋକ ସାହୁ। ଏଫଆଇଆର ଦେବାରୁ ମୋତେ ବାସୁଦେବ ଭୋଇ ଆସିକି ମୋତେ 12:40 କବାଡ଼ ବାଡ଼େଇକି ନେଇଛନ୍ତି। ବାସୁଦେବ ସେକେଣ୍ଡ ଅଫିସର ହିଞ୍ଜିଳିର ବାବୁଲା ନାୟକ ସେ ପିତ୍ତଳ ଗାଁର ଅଭିଯୋଗ କରିଛନ୍ତି ଯେ ତାଙ୍କ ହିଞ୍ଜିଳି ଥାନାରେ ଜଣେ ପୋଲିସ ଅଧିକାରୀ ଶାରୀରିକ ନିର୍ଯାତନା ଦେଇଛନ୍ତି। ତାଙ୍କ ନାଁରେ କେସ୍ କରାହେଇଛି। ସେ କହୁଛନ୍ତି ଯେ ସେ କେସ୍ଟା ମିଛରେ କରାହେଇଛି ବୋଲିକରି। ଆଉ ଦେଖନ୍ତୁ ଏଇ ଟୋଟାଲ୍ ଜିନିଷଟା ଆମେ ଇନକ୍ୱାରିକୁ ନେବୁ ଆଉ ଆମର ସେଇଟା ଏସ୍ଡିପିଓ ତାର ପୁରା ତାର ତଦନ୍ତ କରିବେ ଇନକ୍ୱାରି କରିବେ ଆଉ ଯଦି ଫାଉଣ୍ଡ ଗିଲ୍ଟି ତାହେଲେ ଆକ୍ସନ୍ ନିଆ ହେବ। ବ୍ରହ୍ମପୁରରୁ ପିଣ୍ଟୁ ବେହେରା ଓ ହିଞ୍ଜିଳିରୁ ମନୋଜ ସାହୁ, କୋଣାର୍କ ନ୍ୟୁଜ୍।